ଆଜି ଯେଉଁ ଆଜି ବିଜୟ ବାବୁ 11ଟା ବେଳେ ପ୍ରେସ୍ ଡାକିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ, ଦଳ ଛାଡ଼ିଲେ, ସେଥିପାଇଁ ଆମେ ପ୍ରେସ୍ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନଙ୍କୁ ଡକେଇକରି ଏତିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବିଜେପି ଆଜି ବନ୍ଧନ ମୁକ୍ତ ହେଇଛି। ବିଜେପି ଆଗାମୀ ଦିନରେ ନିଜସ୍ୱ ଦମରେ ଆମେ ଲଢ଼ିବୁ, 5ରୁ 5 ବିଧାନସଭା ଜିତିବୁ, ଏମ୍ପି ସିଟ୍ ଜିତିବୁ। ସେଥିପାଇଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଥିଲୁ। ଅତୀତରେ ଅନେକ ବିଜେପି ସହିଛି, ସହିବାର ଶେଷ ସୀମା ଶେଷ ପର୍ଯ୍ୟନ୍ତ ଆମେ ସହି ସହି ଚାଲିଥିଲୁ। ଶେଷରେ ବିଜେପି ଦେଖାଇଲା ଯେଉଁ ଆମେ କହୁଛୁ ପାର୍ଟି ୱିଥ୍ ଡିଫରେନ୍ସ। ଯେଉଁ ଦୀର୍ଘ 2 ବର୍ଷ ହେବ ଲଗାତାର ବିଜେପି ଉପରେ ଯେଉଁ ଘନ ଘନ ଆଟାକ୍, ବିଜେପିର କେନ୍ଦ୍ରୀୟ ନେତାମାନଙ୍କ ଉପରେ, ଆମର ବିଜେପିର ପ୍ରଧାନମନ୍ତ୍ରୀଙ୍କ ଉପରେ, ବିଜେପିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଉପରେ, ବିଜେପିର କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ କଟୁ ମନ୍ତବ୍ୟ ଦେଉଥିଲେ, ବିଜେପି କେତେ ସହି ଶିଖିଛି ତାକୁ ଆଜି ପ୍ରମାଣ ହେଲା। ସେଥିରେ ବିଜୟ ବାବୁ ହାରିଗଲେ ଏବଂ ବିଜୟ ବାବୁ ଆଜି ଇସ୍ତଫା ଦେଲେ, ବିଜେପି ଜିତିଗଲା। ତ ଆଜି ଶେଷରେ ମଧ୍ୟ ଗୋଟିଏ କଥା କହୁଛି, ବିଜେପି ଆଜି ବନ୍ଧନ ମୁକ୍ତ ହେଲା। ଆଉ କହୁଥିଲେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି, ସେ ବିଷୟରେ କ'ଣ କହିବେ? ବାରମ୍ବାର ବାରମ୍ବାର ବିଜୟ ବାବୁ, ବାରମ୍ବାର ବିଜୟ ବାବୁ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଆପଣ ତାଙ୍କ ଇତିହାସ ଦେଖନ୍ତୁ, ଯେଉଁ ଦଳରେ ସେ ଥାନ୍ତି, ଯେତେବେଳେ 95 ମସିହାରେ ଯେତେବେଳେ ନିର୍ବାଚନ ହେଲା, ଜନତା ଦଳ ଲଢ଼ୁଥିଲା, ମୁଁ କହୁନି, ଆମେ ସେତେବେଳେ ଆକ୍ଟିଭ୍ ପଲିଟିକ୍ସରେ ନଥିଲୁ। ତାଙ୍କ ବନ୍ଧୁମାନେ କହୁଛନ୍ତି, କୁହନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସେତେବେଳେ ଜନତା ଦଳ ଯେଉଁ ବିଜୁ ପଟ୍ଟନାୟକ ସରକାର ଗଲା, ସେଥିପାଇଁ ବିଜୟ ମହାପାତ୍ର ଦାୟୀ ଥିଲା। ଏବଂ ତାପରେ ମୁଁ ଆନାଲିସିସ୍ କରୁଛି, ଯେତେବେଳେ ବିଜେଡ଼ି ତିଆରି ହେଲା, ଘର ନ ପଶୁଣୁ ମୁଣ୍ଡ ଚାଳରେ ବାଜିଲା ସଦୃଶ ସେ ବିଜେଡ଼ିରୁ ବିଦା ହେଇଥିଲେ। କ'ଣ ଏମିତି ଷଡ଼ଯନ୍ତ୍ର କଲେ? ସେ କହୁଛନ୍ତି, ନିଜକୁ କହୁଛନ୍ତି ମୁଁ ବିଜେଡ଼ିର ଫାଉଣ୍ଡର ବୋଲି କହୁଥିଲେ। କ'ଣ ଷଡ଼ଯନ୍ତ୍ର କଲେ? କ'ଣ ତାଙ୍କ ପ୍ରତି ସାରା ବିଜେଡ଼ି ବାଲା ଅସନ୍ତୁଷ୍ଟ ହେଲେ, ତାଙ୍କୁ ବିଜେଡ଼ିରୁ ବିଦା କଲେ? ସେ କଥାକୁ ଟିକେ ଗୋଟିଏ ପଦ ଯଦି ଆମେ ଆଗକୁ ଯିବା, ତାପରେ ଓଜିପି ତିଆରି କଲେ। ଏକ୍ଜାକ୍ଟଲି ସେଇ କଥା, କୌଣସି ଓଜିପି ବନ୍ଧୁମାନଙ୍କୁ, ସେ ତ ଓଜିପିର ମୁଖିଆ ଥିଲେ, ଚଳେଇ ପାରିଲେନି। କାହିଁକି ନା ଓଜିପିର ସମସ୍ତ କାର୍ଯ୍ୟକର୍ତ୍ତାକୁ ସେ ସାଙ୍ଗରେ ନେଇପାରିଲେ ନାହିଁ। ତାପରେ ଏନ୍ ସି ପି କଥା କୁହନ୍ତୁ, ଯେତେବେଳେ ଏନ୍ ବିଜେ ବିଜେଡ଼ି ଓଜିପି ଯେତେବେଳେ ଭାଙ୍ଗିଗଲା, ତାପରେ ଏନ୍ ସି ପିରେ ଯୋଗ ଦେଇଥିଲେ। ସେଇ କଥା ଏକ୍ଜାକ୍ଟଲି ସେଇଆ ହେଲା। ଏନ୍ ସି ପି ମଧ୍ୟ ସେ ଚଳେଇ ପାରିଲେ ନାହିଁ। ସେତେବେଳେ ଏନ୍ ସି ପିରେ ମୁଖିଆ ଥିଲେ, ଚଳେଇ ପାରିଥାନ୍ତେ, ତାଙ୍କ କଥାରେ ସବୁ କଥା ଚାଲୁଥିଲା। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇଯିବା, ସାଙ୍ଗରେ ସାଙ୍ଗରେ ଆଗକୁ ଯିବା, ଏ କଥା ତାଙ୍କରେ ନାହିଁ। ଯେତେ ବିଶୃଙ୍ଖଳିତ, ମୋ ମତରେ ଓଡ଼ିଶାର ଯଦି ବିଶୃଙ୍ଖଳିତ କେହି ଜଣେ ନେତା ଥାଆନ୍ତି, ବିଜୟ ବାବୁ ସେମାନଙ୍କ ଭିତରୁ ଜଣେ। ବିଜୟ ବାବୁ ବିଶୃଙ୍ଖଳିତ ଲୋକ। ସେ ବିଜେପିର ଯେଉଁ ବିଜେପି ହେଉଛି ଡିସିପ୍ଲିନ୍ ପାର୍ଟି, ସେ ଡିସିପ୍ଲିନ୍ ସାଙ୍ଗରେ ଦୀର୍ଘ ଦିନ ଚାଲିପାରିଲେ ନାହିଁ। ଏ ଯେଉଁ ଡିସିପ୍ଲିନ୍ରେ ଆମେ ଯେଉଁ ଅଛୁ, ବନ୍ଧା ହେଇ ରହିଛୁ, ଯେଉଁ ନିୟମ କାନୁନ ଅଛି ବିଜେପିରେ, ସେଥିରେ ସେ ଦୀର୍ଘ ସମୟ ଚାଲିପାରିଲେ ନାହିଁ। ତେଣୁ ସେ ସ୍ୱଇଚ୍ଛାରେ ତାଙ୍କର ବିଜେପି ଛାଡ଼ିଛନ୍ତି। ତାଙ୍କ ଅନୁଗତ ମାନେ ତାଙ୍କ ସାଙ୍ଗେ ରହିଲେ ପୁଣି ଦଳ ପାଇଁ କ୍ଷତି ହେବନି ତ ଆଗାମୀ ଇଲେକ୍ସନରେ? ମୁଁ ଏକଥା କହିଛି, ସୂଚେଇ ଦେବାକୁ ଚାହୁଁଛି, ବିଜୟ ଆଜିକା ଦିନରେ ବିଜୟ ମହାପାତ୍ର ନାଁରେ ଯଦି ପାନ ଦୋକାନଟିଏ ଖୋଲିବ, ସେ ମଧ୍ୟ ଚାଲିବ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ କେଉଁଠି କ'ଣ ହେବ ମୁଁ କହିପାରିବିନି। ଆମେ ସବୁ ଗ୍ରାସରୁଟ୍ରୁ ଆସିଛୁ, ଗାଁ ଗହଳିରେ ବୁଲୁଛୁ। ଯଦି ପାନ ଦୋକାନଟି ଖୋଲାଯିବ, ସେ ମଧ୍ୟ ଚାଲିପାରିବ ନାହିଁ। ସହିତ କେହି ନାହାନ୍ତି ବିଜେପିରେ। ତାଙ୍କର ସମର୍ଥକମାନେ ଥାଇପାରନ୍ତି, ହାତ ଗଣତି କେଇ ଜଣ ଅଛନ୍ତି। ଆଗାମୀ ଦିନରେ ଦେଖିବ, ଆଗାମୀ ଦିନ କ୍ଲିଅର ହେଇଯିବ ଯେ ଆଗାମୀ ଦିନରେ ମୁଁ ଆପଣମାନେ କହୁଛି, ଆପଣମାନେ କହୁଛନ୍ତି ବିରାଟ ନେତା, ବଡ଼ ନେତା, ତୁଙ୍ଗ ନେତା, କିନ୍ତୁ 2000 ମସିହା ପୂର୍ବରୁ, 2000 ମସିହା ଠାରୁ ଏପର୍ଯ୍ୟନ୍ତ ସେ ନିଜେ ଜିତି ପାରିଲେ ନା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ବ୍ଲକ ଚେୟାରମ୍ୟାନ୍ କରିପାରିଲେ ନା, ଭାଇସ୍ ଚେୟାରମ୍ୟାନ୍ କରିପାରିଲେ? କ'ଣ କରିଛନ୍ତି? କିଛି କରିନାହାନ୍ତି। କିଛି ହେଇନି ସଂଗଠନ, କିଛି ହେଇନି। ସରିଲା ନା କି ପଚାରିବେ? Thank you.